নাম তো আজকে জন্মালা গোমালাতে নয়টা ক্ষেত্রে আর গ্রেটে নয়টা ক্ষেত্রে অমুক নাম না নাম আপনার বলতে অমুক নাম প্রথম দেহ মাস গৃহ প্রবেশ ক্রিয়া সবাই কে উত্থান সে প্রার্থনা করিয়ে আই মেরে ঘর মে ব্যবস্থা দু শক্ত দূর করে সবাই উত্থান রক্ষা করে গৃহ প্রবেশ পক্ষে শ্রী গৌরী গণেশ অম্বিকা পূজন জয় করে সে ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଏଇଟା ହେଉଛି ମୋ ଘର ପୂଜାର ବ୍ଲଗ୍। କାମରେ ବ୍ୟସ୍ତ ରହି ମୁଁ ଏଇଟା ଏଡ଼ିଟ୍ କରିପାରିନଥିଲି। ଏଇଟା ଭିଡ଼ିଓଟା ଆକ୍ଚୁଆଲି ଗୋଟିଏ ମାସ ପୂର୍ବର ଭିଡ଼ିଓଟା ହେବ ସାୟଦ, ତେଣୁ ଏଡ଼ିଟ୍ ହୋଇପାରିନଥିଲା। ମୁଁ ଯେମିତି ଆଗରୁ କହିଥିଲି ମୋର ପୁରୁଣା ଭିଡ଼ିଓରେ କି ସେଇଟା ଅଛି, ମୁଁ ଅପଲୋଡ଼ ଦେବି ଆପଣମାନଙ୍କୁ, ତେଣୁ ଏଇଟା ମୁଁ ଅପଲୋଡ଼ କରୁଛି। ଆଉ ଲେଟ୍ ପାଇଁ ସରି। ଏଇଟା ଗୋଟେ ସ୍ୱପ୍ନ ନିଶ୍ଚିତ ଭାବରେ ନିଜର ମତଲବ ଘର ପାଇଁ, ଆଉ ଜୀବନରେ ଏଇଟା ପ୍ରଥମ ଥର, ତ ଖୁସି ତ ନିଶ୍ଚିତ ରହିବା କଥା, କିନ୍ତୁ ମୋର ମନ ବହୁତ ଦୁଃଖ ଥିଲା ସେଦିନ। କ'ଣ ହେଇଥିଲା ମୁଁ ଟିକେ ପରେ କହୁଛି। ओम
ଆକ୍ଚୁଆଲି ଘର ପୂଜାରେ ନୂଆ ଶାଢ଼ୀ ପିନ୍ଧିବାର ପରମ୍ପରା ଆମ ଓଡ଼ିଆ ଘରେ ରହିଛି। ମୁଁ ସବୁ ଶାଢ଼ୀ ଆଉ ତାର ମ୍ୟାଚିଂ ଜୁଏଲାରୀ ସବୁ 2-3 ଦିନ ପୂର୍ବରୁ ରେଡ଼ି କରି ରଖୁ। ଆମେ ପୁରୁଣା ଘରୁ ଯେତେବେଳେ ବାହାରିକି ଆସିଲୁ, ସାଙ୍ଗରେ ଆମର ଜିନିଷ ବି ବହୁତ ଥିଲା। ସେଟାଠୁ 8 କିଲୋମିଟର ପାଖାପାଖି ଦୂର ହେବ। କ୍ୟାବ୍ କରିକି ଆମେ ଆସିଲୁ। ତ ସବୁ ଜିନିଷ ମୁଁ ମାନେ ଗୋଟେ ଗୋଟେ ଜିନିଷ ଖୋଜି ଖୋଜି ସବୁ ନେଇକି ଆସିଲି, କିନ୍ତୁ ଏଠି ଆସି ଦେଖିଲା ବେଳକୁ ମୋ ଶାଢ଼ୀ ହିଁ ମୁଁ ଭୁଲି ଯାଇଛି। ହଜବ୍ୟାଣ୍ଡ ତ ତାଙ୍କୁ ଦେଖୁଛନ୍ତି ପ୍ୟାଣ୍ଟ ସାର୍ଟ ଟି ସାର୍ଟ ପିନ୍ଧୁଛନ୍ତି, ତାଙ୍କର ତ କିଛି ଫରକ ପଡ଼େନି କେବେ। ସେ ତ କିଛି ବି ପିନ୍ଧି ଦେବେ, ତାଙ୍କୁ କିଛି ମତଲବ ସଉକ ନାହିଁ ସବୁ ଜିନିଷର। କିନ୍ତୁ ନୂଆ ତ ପିନ୍ଧିବା କଥା, କିନ୍ତୁ ସେ ବ୍ରାହ୍ମଣ ବି ଆମକୁ କିଛି କହିନଥିଲେ। ତ ମୁଁ ଜାଣିଥିଲି ନୂଆ ପିନ୍ଧିବା କଥା, ତେଣୁ ମୁଁ ତିଆରି କରି ରଖିଥିଲି। ତାଙ୍କ ପାଇଁ କରିନଥିଲି, କେବଳ ମୋ ପାଇଁ କରିଥିଲି। ତାପରେ ଏଠି ସେ ଦେଖିଲା ବେଳକୁ ଆଉ ତା ଛଡ଼ା ତାଙ୍କ ଅଫିସରେ ବି ସେଦିନ ଅଡିଟ୍ ଥିଲା, ତେଣୁ ସେ ବହୁତ ବ୍ୟସ୍ତ ହଉଥିଲେ। ଘରୁ ବାହାରିଲା ବେଳକୁ ଏକଦମ ତରତରରେ ବାହାରିବାକୁ ପଡ଼ିଥିଲା। ମୋର ତ ମନ ବହୁତ ଦୁଃଖ ହେଇଗଲା ଦେଖିକି ଶାଢ଼ୀଟା ଛାଡ଼ିକି ଆସିଛି ବୋଲି। କିଛି ନାହିଁ, ଏସବୁ ତ ଧୀରେ ଧୀରେ ଆଜିକାଲି ଆଦତ ପଡ଼ିଗଲାଣି। ପିଲା ଓ ଘର ପାଇଁ ସମୟ ଦେଉ ଦେଉ କା ମଣିଷ ନିଜର ସବୁ ସଉକ ଭୁଲି ଯାଉଛି। ଏଟା ତ ଆଜ୍ ୟୁଜୁଆଲ କିଛି ନୂଆ କଥା ନୁହଁ ମୋ ପାଇଁ, ଏଟା ତ ସମସ୍ତଙ୍କ ପାଇଁ। ଆପଣଙ୍କ ସାଙ୍ଗରେ ଯଦି କେବେ କିଛି ଏମିତି ହୋଇଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। Thank you.
ଆପଣ ମାନେ ଦେଖିପାରୁଥିବେ ଆମର ପୂଜାରେ କେହି ଗେଷ୍ଟ ନାହାନ୍ତି, ଆମେ କାହାକୁ ଡାକି ବି ନଥିଲୁ ଘର ପୂଜାକୁ। ଆକ୍ଚୁଆଲି ସେଦିନ ୱାର୍କିଂ ଡେ ଥିଲା, ଯୋଉଦିନ ମତଲବ ଏଇଟା ତ ଏମିତି ନୁହଁ ଯେ ଯୋଉଦିନ ଇଚ୍ଛା ସେଇଦିନ କରିବ, ତେଣୁ ମାନେ ଏଇଦିନ ହିଁ ଫିକ୍ସ ହେଇଥିଲା ପୂଜା, ଏଇଦିନ ଆମର ଭଲ ଥିଲା ତେଣୁ ସେଦିନ କରିବାକୁ ପଡ଼ିଲା। ଆଉ ସେଦିନ ୱାର୍କିଂ ଡେ ଥିଲା ତ ସମସ୍ତେ ଏଠି ମାନେ ଅଫିସର ସାଙ୍ଗ ଘର ଲୋକ ବା ବନ୍ଧୁବାନ୍ଧବ ତ ଏଠି କେହି ନାହାନ୍ତି, ତେଣୁ ଆଉ ଅଲଗା ଦିନ ଦେଖିବା ପାଇଁ ଆମର ଟାଇମ୍ ବି ନଥିଲା, କାହିଁକି ନା ଆମକୁ ବହୁତ ଜଲ୍ଦି ସିଫ୍ଟ ବି କରିବାର ଥିଲା। ତେଣୁ ଏମିତି ସିମ୍ପଲି ଖାଲି ପୂଜା କରିଦେଇ ଚାଲି ଆସିଲୁ। ପାର୍ଟି ଅଲଗା ଦିନ କରିବାର ପ୍ଲାନିଂ ତ ଅଛି କିନ୍ତୁ ଯାଇକି ସେ ଠିକ୍ ହେଇପାରିନି, ଘର ଲୋକ ତ କେହି ଆସିବାକୁ ରାଜି ବି ହେଲେନି। ହଜବ୍ୟାଣ୍ଡଙ୍କର ଖାଲି ଜଣେ ଫ୍ରେଣ୍ଡ ଆସିଛନ୍ତି ଯିଏକି ବ୍ରାହ୍ମଣଙ୍କୁ ନେଇକି ଆସିଛନ୍ତି ପୂଜା କରିବା ପାଇଁ, ତେଣୁ ସିମ୍ପଲ ଭାବରେ ଏମିତି ପୂଜାଟା ଆମକୁ ସାରିବାକୁ ପଡ଼ିଲା। ଓମ୍ ଚନ୍ଦ୍ରତା ଧର୍ମ ସ୍ୱାହା।
धर्म का नाश, धर्म का
का प्राणियों में विश्व का गौ माता की जय हो, गौ माता की जय हो। हर हर महादेव, जो वह शोभ सनातन धर्म की जय। ଏଇଟା ଥିଲା ଘର ପୂଜାର ବ୍ଲଗ୍, ଜୀବନର ଗୋଟେ ମେମୋରେବୁଲ୍ ଡେ, ତେଣୁ ଭାବିଲି ଏଇଟା ଆପଣଙ୍କ ସାଙ୍ଗରେ ସେୟାର୍ କରିବି ବୋଲି। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍ ଓ ସେୟାର୍ କରନ୍ତୁ। ସେମିତି ତ କିଛି ଭିଡ଼ିଓରେ ନାହିଁ, ତଥାପି ବି ଯଦି କାହାକୁ ବି ଟିକେ ବି ଭଲ ଲାଗେ ତେବେ ଲାଇକ୍ ବଟନ୍କୁ ଦବିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର।